ବିଜେଡିର 24ତମ ପ୍ରତିଷ୍ଠା ଦିବସ ଦଳୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜୁ ପଟ୍ଟନାୟକ ପାର୍କଠାରେ ଥିବା ବିଜୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ୟୁନିଟ୍ ସିକ୍ସରେ ଥିବା ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାକୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସମାଜରେ ନାରୀର ଗୁରୁତ୍ୱ କେତେ ତା ଆମ ଲକ୍ଷ୍ମୀ ପୂର୍ଣ୍ଣ ହିଁ କହିଥାଏ। ନିଜ ମହାପ୍ରଭୁ ମଧ୍ୟ ଏହା ସ୍ୱୀକାର କରିଛନ୍ତି। ଆମ ଓଡ଼ିଶାରେ 80 ଲକ୍ଷ ମହିଳା ମିଶନ ଶକ୍ତି ଆନ୍ଦୋଳନରେ ସେ ସାମିଲ ହେଲେନି। ସେମାନେ ବିଭିନ୍ନ କ୍ଷେତ୍ରରେ ଯେପରି ଦକ୍ଷତାର ସହ ସେମାନଙ୍କୁ ଦାୟିତ୍ୱ ତୁଲାଉଛନ୍ତି। ଏହି ଅବସରରେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମହିଳାମାନଙ୍କୁ ଗୁରୁତ୍ୱ ଦେବେ ବୋଲି କହିଥିଲେ। ବିଜୁ ବାବୁ 1992 ପଞ୍ଚାୟତରାଜ ଅନୁଷ୍ଠାନରେ 33 ଭାଗ ସ୍ଥାନ ସଂରକ୍ଷଣ ଦେଇଥିଲେ। ଜାତୀୟ ସ୍ତରରେ କୌଣସି ଦଳ ମହିଳାମାନଙ୍କୁ ବିଧାନସଭା କିମ୍ବା ଲୋକସଭାରେ 33 ଭାଗ ସ୍ଥାନ ସଂରକ୍ଷଣ ଦେଇନାହାନ୍ତି। ବିଜୁ ଜନତା ଦଳ ଏବେଠାରୁ ବିଧାନସଭା ଓ ଲୋକସଭାରେ 33 ଭାଗ ଆସନ ଦେବ। ଓଡ଼ିଶାରେ 80 ଲକ୍ଷ ମହିଳା ମିଶନ ଶକ୍ତି ଏହି ଆନ୍ଦୋଳନରେ ସାମିଲ କରାଯାଇଛି। ସେମାନେ ସମାଜର ତଳ ସ୍ତରରେ ସକ୍ରିୟ ହୋଇ କାର୍ଯ୍ୟ କରିଆସୁଛନ୍ତି। ବିଜୁ ଜନତା ଦଳ ବିଜୁବାବୁଙ୍କ ଅଧା ସ୍ୱପ୍ନକୁ ପୂରଣ କରିବ। ଯେଉଁ ଜାତୀୟ ଦଳଗୁଡ଼ିକ ବିଭିନ୍ନ ପ୍ରତିଶ୍ରୁତି ଦେଇ ପୂରଣ କରୁନାହାନ୍ତି ସେମାନଙ୍କୁ ଉଚିତ ଜବାବ ଦିଆଯିବ। ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ପାଟସାଣୀ, ଅଶୋକ ପଣ୍ଡା, ସଞ୍ଜୟ ଦାସ ବର୍ମା, ଅରୂପ ପଟ୍ଟନାୟକ, ଅମର ପଟ୍ଟନାୟକ, ଡକ୍ଟର ସସ୍ମିତ ପାତ୍ର ପ୍ରମୁଖ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଦେଖନ୍ତୁ NNS ଓଡ଼ିଆର ଏ ସ୍ୱତନ୍ତ୍ର ରିପୋର୍ଟ।